ର ର ର ର ଇମାନଙ୍କର ଦୁଇଟେ ପହଲା ବୁଝସି କାଁ କଥା ଇଏ କାହାକେ ଉଡ଼ୁଥିଲା କିଏ ଉଡ଼ୁଥିଲା ଏନ୍ତା ଶୀତରେ ମାଟି ତଲୁ ବ୍ୟାଙ୍ଗ ନାଇଁ ବାହାରେ ନ ମୁଇଁ ବାହାରୁଛେ ସୁଇ ପଡରେ ବାବୁ କଲେ କଲେ ଯେନ୍ତା ଜୀବନ କେ ଟିକେ ବାଧଲା ପାର୍କ କେ ପଲେଇ ଗଲି ଭିଡିଓ କରି ନାଇଁ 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 ଜଗିଂ କରି ବୁଆ ମିଛେ ମିଛେ ସତ କହିଦେଲି ଠିକ ପୋଚଣ ପଚାରି ଦେଲି ପିଲାମାନେ ରବିବାର ଦିନ କାହିଁ ଯାଇସ ଜଙ୍ଗଲ ତୁଇ କାଁ କଲୁ ବାବୁ ମାନେ ଟାକ୍ସ ନାଇଁ କରିକି ଯାଇଛନ୍ ଧନ୍ଦା କରି ପଚାରଲେ ଯେ ଯେନ୍ ରେଟ ରେ ଠକୁଛନ୍ ଯେନ୍ତା ବ୍ଲାକ୍ ବୋର୍ଡ ଲେଖିକି ମ୍ୟାଥ करे କଲି ଗୁଟେ ଜୁଡେ କରୁଛ ଆର୍ ସବୁ ଯାକ ଆକ୍ଟିଂ ଖାଲି ତମେ ମନ ଆକ୍ଟିଂ ଦେखाବ ଯେନ୍ତା ଗ୍ରୁପ କରିକି କମ୍ପିଟିସନ କରେଇ ଦେଲି ହାରବାର ଡର ହେ ଯେନ୍ ହିସାବରେ ପଢଲେ ଯେ ମୁଇଁ ଖୁସ ହେଇଗଲି ସୁପ୍ରିମ କୋର୍ଟରେ ହେତକି କେସ୍ ଦର୍ଜ ନାଇଁ ଥିବା ଯେତକି ଆମର ସ୍କୁଲରେ ଛୁଆ ମାନଙ୍କର କମ୍ପ୍ଲେନ ଦର୍ଜ ହଉଛି ସାଙ୍ଗେ ସାଙ୍ଗେ ଜଜ ବନିଗଲି ଆଜି ମାନଙ୍କର ଫଇସଲା ଏବେ ନ କରିଦେଲି ମୁଇଁ ପ୍ରତିଜ୍ଞା କରୁଛେ ଆଜି ଠାନୁ ଆଉ